ବନ୍ଧୁଗଣ ନମସ୍କାର, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେନା କ୍ରିଏସନ୍ରେ ସ୍ୱାଗତ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ନାରୀମାନଙ୍କୁ ଦେବୀ ରୂପରେ ମାନାଯାଇଥାଏ। ଏମାନଙ୍କୁ ଲକ୍ଷ୍ମୀ, ସରସ୍ୱତୀ ଏବଂ ପାର୍ବତୀ ରୂପରେ ମାନାଯାଇଥାଏ। ଏମାନେ ଯେଉଁ ଘରକୁ ଯାଆନ୍ତି, ସେ ଘରକୁ ସ୍ୱର୍ଗ ବନେଇ ଦେଇଥାନ୍ତି ଏବଂ ଏମାନଙ୍କର କର୍ମ ଏବଂ ନିଷ୍ଠା ଦ୍ୱାରା ଏମାନେ ବିଭିନ୍ନ କାର୍ଯ୍ୟରେ କୃତିତ୍ୱ ଲାଭ କରିବା ସହିତ ଘରେ ଥିବା ପରିବାରର ସଦସ୍ୟମାନେ ବିଭିନ୍ନ କର୍ମରେ ଉନ୍ନତି କରିଥାନ୍ତି ଏବଂ ମାତା ଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ଦେବାଦେବୀମାନଙ୍କର ଆଶୀର୍ବାଦ ମଧ୍ୟ ଏମାନଙ୍କ ଉପରେ ରହିଥାଏ। ଏହି ଦେବୀ ରୂପ ସ୍ତ୍ରୀମାନେ ଯେଉଁ ଘରକୁ ଯାଇଥାନ୍ତି, ସେ ଘରେ ଅର୍ଥର ଅଭାବ ରହିନଥାଏ ଏବଂ ବିଭିନ୍ନ କ୍ଷେତ୍ରରେ ଉନ୍ନତି ହୋଇଥାଏ ଏବଂ ଏମାନଙ୍କର ନିଷ୍ଠା ଏବଂ ତପସ୍ୟା ବଳରେ ଏମାନେ ଘରକୁ ସ୍ୱର୍ଗରେ ପରିଣତ କରିଥାନ୍ତି। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ନାରୀମାନଙ୍କୁ, ଯେଉଁମାନେ ମାତା ଲକ୍ଷ୍ମୀ ସଦୃଶ୍ୟ ହୋଇଥାନ୍ତି। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ର ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖିପାରିବେ। ବନ୍ଧୁଗଣ, ଗରୁଡ଼ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଅତି ଅସହାୟ, ଭିକାରୀ, ନିର୍ଦ୍ଧନୀ ଏହିପରି ସ୍ତ୍ରୀ ପାଇ ନିଜର ଶୋଇଥିବା ଭାଗ୍ୟ ଚମକି ଉଠିଛି ଏବଂ ମାତା ଲକ୍ଷ୍ମୀଙ୍କର କୃପାରୁ ଧନର ମାଲିକ ମଧ୍ୟ ହୋଇଛନ୍ତି। ତ ବନ୍ଧୁଗଣ, ଗରୁଡ଼ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଯେଉଁ ନାରୀ ଅତି ଭୋର ବା ପ୍ରାତଃ ସମୟରେ ଉଠେ ଏବଂ ପ୍ରାତଃ ସମୟରେ ଉଠିବା ପରେ ନିଜର ନିତ୍ୟକର୍ମ ସାରି ଘର ଝାଡ଼ୁ କରିବା ସହିତ ଯଦି ତାହାର ଘର ପରିଷ୍କାର ପରିଚ୍ଛନ୍ନ ରଖିଥାଏ, ତାହେଲେ ଏପରି ନାରୀମାନେ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। କାରଣ ମାତା ଲକ୍ଷ୍ମୀ ପରିଷ୍କାର ପରିଚ୍ଛନ୍ନରେ ଅତି ପ୍ରସନ୍ନ ହୋଇଥାନ୍ତି। ଏପରି ନାରୀମାନେ ମାତା ଲକ୍ଷ୍ମୀଙ୍କର ରୂପ ହିଁ ହୋଇଥାନ୍ତି। ଦ୍ୱିତୀୟରେ ବନ୍ଧୁଗଣ, ଯେଉଁ ନାରୀମାନେ ପ୍ରାତଃ ସମୟରେ ଉଠି ସ୍ନାନ କରି ଭଗବାନଙ୍କୁ ପୂଜା ଆରାଧନାରେ ବ୍ୟସ୍ତ ରହିଥାନ୍ତି ଏବଂ ମନରେ ଭକ୍ତି ରଖି ପୂଜା କରିଥାନ୍ତି ଏବଂ ଏହିପରି ନାରୀମାନେ ସ୍ୱୟଂ ମାତାଙ୍କ ସଦୃଶ ହୋଇଥାନ୍ତି, ଯାହାଦ୍ୱାରା ଏମାନେ ଯେଉଁ ଘରେ ରହିଥାନ୍ତି, ସେ ଘର ସ୍ୱର୍ଗ ସମାନ ହୋଇଥାଏ ଏବଂ ବିଭିନ୍ନ କ୍ଷେତ୍ରରେ ଉନ୍ନତି ଘଟିଥାଏ ଏବଂ ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ସଦା ସର୍ବଦା ରହିଥାଏ। ତୃତୀୟରେ ବନ୍ଧୁଗଣ, ଯେଉଁ ନାରୀମାନେ ତୁଳସୀ ଗଛରେ ପ୍ରତ୍ୟେକ ଦିନ ପାଣି ଦେଇଥାନ୍ତି, ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ସଦା ରହିଥାଏ। ଚତୁର୍ଥରେ ବନ୍ଧୁଗଣ, ଯେଉଁ ନାରୀମାନେ ସ୍ନାନ କରିବା ପରେ ସୂର୍ଯ୍ୟଙ୍କୁ ପାଣି ଦେଇଥାନ୍ତି, ଏପରି ନାରୀମାନେ ମାତା ଲକ୍ଷ୍ମୀଙ୍କ ସଦୃଶ୍ୟ ହୋଇଥାନ୍ତି। କାରଣ ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ସଦା ସର୍ବଦା ରହିଥାଏ ଏବଂ କୌଣସି ଅସୁବିଧା ମଧ୍ୟ ଏମାନଙ୍କ ପରିବାରର ସଦସ୍ୟ ଭୋଗି ନଥାନ୍ତି। ପଞ୍ଚମରେ ବନ୍ଧୁଗଣ, ଯେଉଁ ନାରୀମାନେ ଭଗବାନଙ୍କୁ ପୂଜା ଆରାଧନା କରିବା ସମୟରେ ବିଭିନ୍ନ ରଙ୍ଗରେ ଚିତା ଏବଂ ରଙ୍ଗୋଲି କରିଥାନ୍ତି, ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ହେବା ସହିତ ଅନ୍ୟାନ୍ୟ ଦେବାଦେବୀଙ୍କର ମଧ୍ୟ କୃପା ହୋଇଥାଏ, ଯାହାଫଳରେ ଏମାନେ ଉନ୍ନତିର ଶୀର୍ଷରେ ପହଞ୍ଚନ୍ତି। ଷଷ୍ଠରେ ବନ୍ଧୁଗଣ, ଯେଉଁ ନାରୀମାନେ ସୁସ୍ୱାଦିଷ୍ଟ ଖାଦ୍ୟ ତିଆରି କରନ୍ତି, ଏମାନଙ୍କ ଘରେ ମାତା ଲକ୍ଷ୍ମୀ ପ୍ରବେଶ କରନ୍ତି। କାରଣ ମାତା ଲକ୍ଷ୍ମୀ ହେଉଛନ୍ତି ଅନ୍ନଦାତା। ଯେଉଁ ଘରେ ଅନ୍ନର ପ୍ରଶଂସା ଏବଂ ଅନ୍ନର ମହତ୍ତ୍ୱ ଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କର ପ୍ରବେଶ ହିଁ ଥାଏ। ସପ୍ତମରେ ବନ୍ଧୁଗଣ, ଯେଉଁ ନାରୀମାନେ ମିଠା ବଚନ ସବୁବେଳେ କହିଥାନ୍ତି, ସଦା ସର୍ବଦା ଏମାନଙ୍କ ମୁହଁରେ ହସ ଥାଏ, ଏମାନେ ମାତା ଲକ୍ଷ୍ମୀଙ୍କର କୃପା ପାଇଥାନ୍ତି ଏବଂ ମାତା ଲକ୍ଷ୍ମୀ ଏମାନଙ୍କ ପାଖରେ ବସ କରିଥାଏ, ଯାହାଦ୍ୱାରା ଏମାନେ ମାତା ଲକ୍ଷ୍ମୀଙ୍କର କୃପାରୁ ସଦା ସର୍ବଦା ଖୁସିରେ ରହିଥାନ୍ତି। ବନ୍ଧୁଗଣ, ଗରୁଡ଼ ଶାସ୍ତ୍ରରେ ଖରାପ ଚରିତ୍ରର ନାରୀମାନଙ୍କ ବିଷୟରେ ମଧ୍ୟ ବର୍ଣ୍ଣିତ ଅଛି। ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୋପଦୃଷ୍ଟି ପଡ଼ିଥାଏ। ଯେଉଁ ନାରୀମାନେ ଝାଡ଼ୁକୁ ଗୋଇଠା ମାରିଥାନ୍ତି, ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପଦୃଷ୍ଟି ପଡ଼ିଥାଏ, କାରଣ ଝାଡ଼ୁରେ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ଥାଏ। ଯାହାଦ୍ୱାରା ମାତା ଲକ୍ଷ୍ମୀ ସେ ଘର ତୁରନ୍ତ ତ୍ୟାଗ କରିଥାନ୍ତି। ଦ୍ୱିତୀୟରେ ବନ୍ଧୁଗଣ, ଯେଉଁ ନାରୀମାନେ କବାଟକୁ ଗୋଡ଼ରେ ଖୋଲିଥାନ୍ତି ବା ଗୋଇଠା ମାରିଥାନ୍ତି, ସେମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବା ସହିତ ଏମାନେ ଦରିଦ୍ର ଓ କାଙ୍ଗାଳ ମଧ୍ୟ ହୋଇଯାଇଥାନ୍ତି। ବନ୍ଧୁଗଣ, ମାତା ଲକ୍ଷ୍ମୀ ସଦାସର୍ବଦା ଭଗବାନଙ୍କର ପାଦ ସେବା କରିଥାନ୍ତି, କାରଣ ଏହା ହେଉଛି ସବୁଠାରୁ ସୌଭାଗ୍ୟର କଥା ଯଦି ନାରୀମାନେ ନିଜର ସ୍ୱାମୀମାନଙ୍କର ପାଦ ସେବା ନିହାତି କରିବା ଆବଶ୍ୟକ। ଯେଉଁ ନାରୀମାନେ ନିଜର ସ୍ୱାମୀମାନଙ୍କର ପାଦ ସେବା କରିନଥାନ୍ତି, ଏମାନେ ଏହି ସୌଭାଗ୍ୟରୁ ବଞ୍ଚିତ ହୋଇଥାନ୍ତି ଏବଂ ମାତା ଲକ୍ଷ୍ମୀଙ୍କର କୂପଦୃଷ୍ଟିରୁ ମଧ୍ୟ ବଞ୍ଚିତ ହୋଇନଥାନ୍ତି। ବନ୍ଧୁଗଣ, ଯେଉଁ ନାରୀମାନେ ଘର ଅପରିଷ୍କାର ରଖିଥାନ୍ତି, ଏମାନଙ୍କ ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରିନଥାନ୍ତି, କାରଣ ମାତା ଲକ୍ଷ୍ମୀ ହେଉଛନ୍ତି ପରିଷ୍କାର ପରିଚ୍ଛନ୍ନର ଏକ ରୂପ, ଯାହାଦ୍ୱାରା ଏମାନଙ୍କ ଘର ମାତା ଲକ୍ଷ୍ମୀ ଶୀଘ୍ର ତ୍ୟାଗ କରିଥାନ୍ତି। ତ ବନ୍ଧୁଗଣ, ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ